ଆମେମାନେ ପ୍ରାୟତଃ କିଛି ଭୁଲ କରି ବସନ୍ତି। କ'ଣ ଜାଣିଛନ୍ତି ସେଇଟା? ସେଇଟା ହେଲା, ଆମେମାନେ ଅନ୍ୟମାନଙ୍କର ହାଇଲାଇଟ୍ସ ରିଲ୍ସ ଦେଖିକି ନିଜର ବିହାଇଣ୍ଡ ସିନ୍କୁ ଜଜ୍ କରି ବସନ୍ତି। ଲାଇକ୍ ସୋସିଆଲ ମିଡ଼ିଆରେ କିଏ ଟ୍ରିପ୍ ଯାଉଛି, କିଏ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କରୁଛି, କି ନୂଆ କାର୍, ନୂଆ ଘର, ଏମିତି ନ୍ୟୁ ମାଇଲ୍ ଷ୍ଟୋନ୍ ସେୟାର କରୁଛି। ଆଉ ଆମେମାନେ ଫଟାକ୍ କି ଭାବି ଦିଅନ୍ତି କି କାସ୍ ମୋ ଲାଇଫ୍ଟା ଏମିତି ହେଇଥାନ୍ତା କି, ମୋ ପାର୍ଟନର ବି ମୋତେ ଏମିତି ସରପ୍ରାଇଜ୍ ଦେଇଥାନ୍ତା କି, ମୋର ବି ଏମିତି ବଡ଼ ଘର, ଗାଡ଼ି ଏମିତି ଥାନ୍ତା କି, ଏମିତି ବହୁତ କିଛି। ହେଲେ ଆପଣମାନେ ଗୋଟେ କଥା ଭାବନ୍ତୁ, ଯାହା ଆପଣ ଦେଖୁଛନ୍ତି ସେଇଟା କେତେ ସେକେଣ୍ଡ ୟା ମିନିଟ୍ର କ୍ଲିପ୍ ରିଅଲିଟି, ବଟ୍ ତା ପଛରେ କେତେ ଯେ ରାତି ଅନିଦ୍ରା, ଝଗଡ଼ା, ତାଙ୍କର ଫେଲୁଅର୍, ତାଙ୍କର ଇନସିକ୍ୟୁରିଟି, ଏସବୁ କେହି ବି ପୋଷ୍ଟ କରନ୍ତିନି। ଆପଣମାନେ ଯାହା ଲାଇଫ୍କୁ ଦେଖିକି କମ୍ପେୟାର କରୁଛ, ମେ ବି ସିଏ ନିଜେ ହିଁ ତୁମ ଲାଇଫ୍କୁ ଦେଖିକି ଭାବୁଥିବ, କାସ୍ ମୋ ଲାଇଫ୍ଟା ଏମିତି ପିସଫୁଲ୍ ଥାନ୍ତା କି। ସେଥିପାଇଁ କାହାର ହାଇଲାଇଟ୍ସ ରିଲ୍ ଦେଖିକି ନିଜ ବିହାଇଣ୍ଡ ଦ ସିନ୍କୁ କେବେ ଜଜ୍ କରିବା କଥା ନୁହେଁ। ସବୁ କାହାଣୀରେ ଏମିତି କିଛି ଘଟଣା ଘଟିଯାଏ, ଯାହାକି କ୍ୟାମେରା କେବେ ବି କ୍ୟାପଚର କରେନି, ଆଉ ସେଇ ଘଟଣା ସବୁଠୁ ରିଅଲ୍ ଥାଏ। ତେଣୁ ନିଜ ଲାଇଫ୍, ନିଜ ଜିନିଷ, ନିଜ ଫ୍ୟାମିଲି, ନିଜ ଷ୍ଟୋରିକୁ ଭରସା ରଖ। ହାଇଲାଇଟ୍ସ ରିଲ୍ ତ ସମସ୍ତଙ୍କର ଚମକୁଥାଏ, ହେଲେ ରିଅଲ୍ ଷ୍ଟ୍ରେନ୍ଥଟା ସେଇଟା ଯେ ରିଅଲ୍ ଲାଇଫ୍ରେ ବି ସେତିକି ଖୁସି ହେଇକି ବଞ୍ଚୁଥାଏ। ତେଣିକି ଦୁନିଆ ଦେଖନ୍ତୁ ବା ନ ଦେଖନ୍ତୁ, ଠିକ୍ ନା?